ରାଧେ ରାଧେ ମୋ ପ୍ରିୟ ଓଡ଼ିଶାବାସୀ ମାନେ। ନାରୀ ସବୁବେଳେ ଘର ସମ୍ଭାଳିଥାଏ ଆଉ ଏ ନାରୀକୁ ଏ ସାରା ସମାଜ ସବୁବେଳେ ଗୋଟିଏ ନିଚ୍ଚ ସ୍ତରରେ ଦେଖିଥାଏ। କିନ୍ତୁ ଯଦି ସେହି ନାରୀ ଏ ସମାଜର ମଙ୍ଗଳ କାମନା ପାଇଁ ପ୍ରତିଜ୍ଞା କରେ ନା, ତାହେଲେ ତାକୁ ପରାସ୍ତ କରିବା ପାଇଁ କାହାର ସାହସ ନଥାଏ। ଆଉ ଆଜି ଆମେ ସେଇ ନାରୀ ଶକ୍ତିକୁ ସମ୍ମାନ ଦେଇ ଏମିତି ଏକ ମହିଳାଙ୍କ ବିଷୟରେ ଜାଣିବା, ଯାହାକୁ ଆଜି ସାରା ବିଶ୍ୱ ସମ୍ମାନ ନଜରରେ ଦେଖୁଛି। ଆଉ ସେ ଆଉ କିଏ ନାହିଁ, ଆମ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁଜୀ। ଆଉ ସେ ଏତେ ସହଜରେ ନିଜର ସକ୍ସେସକୁ ପାଇନାହାନ୍ତି। ସେ ବି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ କରିଛନ୍ତି। ସେ ବି ବହୁତ ସୁଖ ଦୁଃଖକୁ ଉଠିକି ଆଜି ଏହି ବଡ଼ ପଦବୀରେ ବସିଛନ୍ତି। ତେବେ ଚାଲନ୍ତୁ, ତାଙ୍କର ସେ ଷ୍ଟ୍ରଗଲ ଲାଇଫକୁ ଆମେ ଦେଖିବା ଆଉ ତାଙ୍କର ସେ ଷ୍ଟ୍ରଗଲ ଲାଇଫରୁ କିଛି ଶିଖିବା। 20 June 1958, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଡୁଙ୍ଗୁରିସାହି ଗ୍ରାମର ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଲେ ଆମ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ। କିଏ ଜାଣିଥିଲା ଆଜି ସେ ଆଦିବାସୀ ଝିଅ ସାରା ବିଶ୍ୱରେ ନିଜର ଖ୍ୟାତି ଅର୍ଜନ କରିବ ବୋଲି? କିନ୍ତୁ ସେ ପିଲାବେଳରୁ କେବେ ଇଚ୍ଛା କିମ୍ବା ଆଶା ପ୍ରକାଶ କରିନଥିଲେ ଯେ ତାଙ୍କୁ ଏତେ ବଡ଼ ପଦବୀରେ ବସିବାର ଅଛି। ପ୍ରଥମେ ଗୋଟେ କାଉନସିଲର, ତାପରେ ଏମଏଲଏ, ତାପରେ ମନ୍ତ୍ରୀ, ତାପରେ ରାଜ୍ୟପାଳ, ଆଉ ଏବେ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ପଦବୀରେ ବସିଛନ୍ତି ଆମର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ପିଲା ଟାଇମରୁ ଏତେ ବଡ଼ ଆଚିଭମେଣ୍ଟକୁ ପାଇବା ପାଇଁ ସ୍ୱପ୍ନ ନଥିଲା। କିନ୍ତୁ ତାଙ୍କ ଜେଜେମାଙ୍କ ସ୍ୱପ୍ନ ବହୁତ ବଡ଼ ଥିଲା ଦ୍ରୌପଦୀ ମୁର୍ମୁଙ୍କୁ ନେଇ। ତାଙ୍କ ଜେଜେମା ସେଇ ସମୟରେ ମୟୂରଭଞ୍ଜ ଅଞ୍ଚଳରୁ ଜାମସେଦପୁର, ମାନେ ଟାଟା ଇଣ୍ଡଷ୍ଟ୍ରି ବହୁତ ଆଖପାଖ ଅଞ୍ଚଳରେ ଥିଲା, ମାନେ ମୟୂରଭଞ୍ଜ ଅଞ୍ଚଳରୁ ଟାଟା ଇଣ୍ଡଷ୍ଟ୍ରିର ଯାତାୟାତ ଚାଲିଥିଲା। ତ ତାଙ୍କ ଜେଜେମା ଟାଟା ଇଣ୍ଡଷ୍ଟ୍ରିକୁ ବହୁତ ପାଖରୁ ଦେଖିଥିଲେ ଆଉ ସେ ଦେଖିଥିଲେ ଯେ ପାଠ ପଢ଼ିବା ଦ୍ୱାରା ବହୁତ କିଛି ଆଚିଭମେଣ୍ଟ କରାଯାଇପାରିବ। ସେଥିପାଇଁ ସେ ଦ୍ରୌପଦୀ ମୁର୍ମୁଙ୍କୁ ପାଠ ପଢ଼ିବା ପାଇଁ ପ୍ରେରିତ କରିଥିଲେ। ଆଉ ତାଙ୍କ ବାପା ବିରେଞ୍ଚି ନାରାୟଣ ଟୁଡୁ ଜଣେ କୃଷକ ଥିଲେ, କିନ୍ତୁ ସେ ବି ନିଜ ଝିଅର ପାଠ ପଢ଼ିବାକୁ ସପୋର୍ଟ କରୁଥିଲେ ଆଉ ପାଠ ପଢ଼ିବା ପାଇଁ ପ୍ରେରିତ କରୁଥିଲେ। ଆଉ ଗୋଟେ ରହସ୍ୟର କଥା ଆପଣମାନେ ଜାଣିନାହାନ୍ତି, ତାଙ୍କର ପ୍ରକୃତ ନାମ ଦ୍ରୌପଦୀ ମୁର୍ମୁ ନଥିଲା। ପ୍ରଥମେ ତାଙ୍କର ପ୍ରକୃତ ନାମ ଥିଲା ତାଙ୍କ ଜେଜେମାଙ୍କ ନାମ ଅନୁସାରେ ଦୁର୍ଗୀ। କିନ୍ତୁ ସେ ଯେତେବେଳେ ସ୍କୁଲରେ ଥିଲେ, ତାଙ୍କର ଗୋଟିଏ ଟିଚରଙ୍କୁ ଏହି ଦୁର୍ଗୀ ନେମ୍ଟା ବହୁତ ଅକ୍ୱାର୍ଡ ଲାଗୁଥିଲା। ସେଥିପାଇଁ ସେ ଦୁର୍ଗୀ ନେମ୍କୁ କରେକ୍ସନ କରି ଦ୍ରୌପଦୀରେ ପରିଣତ କରିଦେଇଥିଲେ। ଆଉ ଘର ଲୋକ ବି ଭାବିଲେ ଯେ ଯଦି ଟିଚର ନାଁଟା ଦେଇଛନ୍ତି, ତାହେଲେ ଭଲ ହିଁ ହେଇଥିବ। ଆଉ ସେ ତାଙ୍କ ଗ୍ରାମର ପ୍ରଥମ ଝିଅ ଥିଲେ, ଯିଏକି ପଞ୍ଚମ ଶ୍ରେଣୀ ପରେ ଆଗକୁ ପାଠ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ସେ ନିଜର ସ୍କୁଲ ଏଜୁକେସନ କମ୍ପ୍ଲିଟ୍ କରିବା ପରେ ହାୟର ଏଜୁକେସନ ପାଇଁ ସେ ଭୁବନେଶ୍ୱର ଆସିଲେ ଆଉ ଭୁବନେଶ୍ୱରର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନିଜର ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲେ। ଆଉ ଆପଣମାନେ ଜାଣିଛନ୍ତି, ସେ ରାଷ୍ଟ୍ରପତି ହେବା ପୂର୍ବରୁ ନିଜେ ମଧ୍ୟ ଗୋଟେ ଟିଚର ଥିଲେ। ଆଉ 1980ରେ ସେ ଯେତେବେଳେ ନିଜର ଗ୍ରାଜୁଏସନ କମ୍ପ୍ଲିଟ୍ କରୁଥିଲେ, ସେଇ ସମୟରେ ତାଙ୍କର ଭେଟ ହେଲା ଶ୍ୟାମ ଚରଣ ମୁର୍ମୁଜୀ ସାଥିରେ। ଆଉ ସେ ଦି ଜଣ ପ୍ରେମର ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ସେ ମ୍ୟାରେଜ କରିବା ପାଇଁ ଡିସିସନ ନେଇଥିଲେ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ ବାପା ଏହି ମ୍ୟାରେଜରେ ରାଜି ନଥିଲେ। କ'ଣ ପାଇଁ ନା ଦ୍ରୌପଦୀ ମୁର୍ମୁ ଗୋଟିଏ ଗାଁରୁ ବିଲଙ୍ଗ କରୁଥିଲେ ଆଉ ଗାଁରେ ଆଜି ବି ଲଭ୍ ମ୍ୟାରେଜକୁ ଏତେ ସପୋର୍ଟ କରାଯାଏ ନାହିଁ। ସେଥିପାଇଁ ତାଙ୍କ ବାପା ଏହି ପ୍ରସ୍ତାବରେ ରାଜି ନଥିଲେ। କିନ୍ତୁ କଥାରେ ଅଛି ନା, ଯଦି ତୁମର ନିଷ୍ଠା ଠିକ୍ ଅଛି, ତୁମର ଭଲ ପାଇବା ସତ୍ୟ ଅଛି, ତାହେଲେ ଭଗବାନ ବି ତୁମକୁ ସାହାଯ୍ୟ କରନ୍ତି। ଆଉ ତାଙ୍କର ବାହାଘର ସମ୍ପନ୍ନ ହେଲା ଆଉ ତାଙ୍କର ଦୁଇଟି ପୁଅ ଆଉ ଗୋଟିଏ ଝିଅ ମଧ୍ୟ ଥିଲା। ବଡ଼ ପୁଅଙ୍କ ନାମ ଥିଲା ଲକ୍ଷ୍ମଣ ମୁର୍ମୁ, ସାନ ପୁଅଙ୍କ ନାମ ଥିଲା ବିରେଞ୍ଚି ମୁର୍ମୁ ଆଉ ଝିଅଙ୍କ ନାମ ଥିଲା ଇତିଶ୍ରୀ ମୁର୍ମୁ। ସବୁ କିଛି ଠିକ୍ ଚାଲିଥିଲା ୟାର। ଦ୍ରୌପଦୀ ମୁର୍ମୁଙ୍କ ପରିବାର ବହୁତ ସୁଖ ଶାନ୍ତିରେ ଦିନ କାଟୁଥିଲା। କିନ୍ତୁ ହଠାତ୍ 2009 October 27ରେ ଏମିତି ଗୋଟିଏ ଘଟଣା ଘଟିଲା, ଯାହାକି ଦ୍ରୌପଦୀ ମୁର୍ମୁଙ୍କ ଜୀବନକୁ ଦୁଃଖର ସମୁଦ୍ରରେ ପାଲଟି ଦେଲା। ମାନେ ଦ୍ରୌପଦୀ ମୁର୍ମୁଙ୍କ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କ ହଠାତ୍ ଡେଥ୍ ହେଇଗଲା। ଆଉ ଆଜି ବି ତାଙ୍କ ବଡ଼ ପୁଅଙ୍କ ଡେଥ୍ ରହସ୍ୟମୟରେ ଅଛି ଯେ କିପରି ହୋଇଥିଲା ତାଙ୍କର ବଡ଼ ପୁଅଙ୍କ ମୃତ୍ୟୁ। ଆଉ ନିଜ ବଡ଼ ପୁଅର ମୃତ୍ୟୁର ଦୁଃଖରୁ ସେ ବାହାରି ହିଁ ନଥିଲେ, ହଠାତ୍ 4 ବର୍ଷ ପରେ ତାଙ୍କର ସାନ ପୁଅ ବିରେଞ୍ଚି ମୁର୍ମୁଙ୍କ ଡେଥ୍ ମଧ୍ୟ ହେଇଗଲା ଗାଡ଼ି ଆକ୍ସିଡେଣ୍ଟରେ। ସେ ବହୁତ ସକ୍ରେ ପଡ଼ିଗଲେ ଆଉ ବହୁତ ଭାଙ୍ଗି ମଧ୍ୟ ପଡ଼ିଗଲେ। ନିଜର ଦୁଇ ଦୁଇଟି ଯବାନ ପୁଅକୁ ସେ ହରାଇ ବସିଥିଲେ ଆଉ ଏହି ଦୁଃଖରୁ ବାହାରି ହିଁ ନଥିଲେ ସେ। ହଠାତ୍ ଗୋଟେ ବର୍ଷ ପରେ ତାଙ୍କ ସ୍ୱାମୀ ଶ୍ୟାମ ଚରଣ ମୁର୍ମୁଜୀଙ୍କର ହାର୍ଟ ଆଟାକରେ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ସେ ଆଉ ସମ୍ଭାଳି ପାରିନଥିଲେ ସେ ଦୁଃଖକୁ। ସେ ଡିପ୍ରେସନକୁ ଚାଲି ଯାଇଥିଲେ। ସେ ମାନସିକ ଭାରରେ ବହୁତ ଗ୍ରସ୍ତ ହୋଇଯାଇଥିଲେ। ପରେ ସେ ନିଜକୁ ସମ୍ଭାଳି ନିଜର ଡିପ୍ରେସନକୁ ମୁକ୍ତ କରିବା ପାଇଁ, ନିଜର ମାନସିକ ଭାରକୁ ମୁକ୍ତ କରିବା ପାଇଁ ସେ ମେଡିଟେସନର ସାହାରା ନେଇଥିଲେ। ସେ ରାଜସ୍ଥାନର ମାଉଣ୍ଟ ଆବୁର ବ୍ରହ୍ମକୁମାରୀ ସଂସ୍ଥାରେ ଜଏନ୍ ହେଇ ନିଜର ମାନସିକ ଭାରକୁ ମୁକ୍ତ କରିଥିଲେ ଆଉ ଡିପ୍ରେସନରୁ ବାହାରକୁ ଆସିଥିଲେ। ଆଉ ଏହିସବୁ ଦୁଃଖର ଘଟଣାରୁ ମୁକ୍ତ ହେବା ପରେ ସେ ନିଜ ଝିଅ ଇତିଶ୍ରୀ ମୁର୍ମୁଙ୍କର କ୍ୟାରିୟର ଆଉ ତାଙ୍କର ଏଜୁକେସନ ପାଇଁ ନିଜେ ଗୋଟେ ଟିଚର ହେବାକୁ ନିଷ୍ପତ୍ତି ନେଇଥିଲେ। ସେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର, ରାୟରଙ୍ଗପୁରରୁ ଟିଚର ମଧ୍ୟ ହୋଇଥିଲେ। ଆଉ ଆକ୍ଚୁଆଲିରେ 1997ରେ ସେ ପଲିଟିକ୍ସରେ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ପ୍ରଥମେ ଭାରତୀୟ ଜନତା ପାର୍ଟି ମାନେ ବିଜେପି ପାର୍ଟିରୁ ହିଁ କାଉନସିଲର ଇଲେକ୍ସନ ଲଢ଼ିଥିଲେ ଆଉ ସେ ଜିତିଥିଲେ ମଧ୍ୟ। ଆଉ ତାଙ୍କର ଏହି ପ୍ୟାସନକୁ ଦେଖି ସେ ଅନୁସୂଚିତ ଜାତିର ପ୍ରେସିଡେଣ୍ଟ ମଧ୍ୟ ହୋଇଥିଲେ। ଆଉ 2002ରେ ଯେତେବେଳେ ବିଜେଡି ଆଉ ବିଜେପିର ଗଠବନ୍ଧନରେ ସେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଆଉ ତାଙ୍କର ଏହି ପଲିଟିକ୍ସର ପ୍ୟାସନ୍ ଆଉ ଏଫିସିଏନ୍ସି ୱାର୍କକୁ ଦେଖି 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ପଦବୀରେ ନ୍ୟସ୍ତ କରାଗଲା। ଆଉ ପରବର୍ତ୍ତୀ ସମୟରେ 2022ରେ ସେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ରୂପେ ପରିଚିତ ହୋଇଥିଲେ। ଆଉ ଗୋଟିଏ ହାସ୍ୟପୂର୍ଣ୍ଣ କଥା ଆପଣମାନେ ଜାଣିନାହାନ୍ତି, ତାଙ୍କୁ ଯେତେବେଳେ ରାଷ୍ଟ୍ରପତି ପଦବୀ ପାଇଁ ସିଲେକ୍ସନ କରାଯାଇଥିଲା, ତ ତାଙ୍କୁ ଦିଲ୍ଲୀରୁ କଲ୍ କରାଯାଉଥିଲା, କିନ୍ତୁ ସେ ଗୋଟିଏ ଅନ୍ୟ ନମ୍ବର ଭାବି ସେ କଲ୍କୁ ରିସିଭ୍ କରୁନଥିଲେ। ତାପରେ ତାଙ୍କର ଗୋଟିଏ ପିଏସ୍ର ନମ୍ବର ବାହାର କରି ତାଙ୍କୁ କୁହାଗଲା ଯେ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଇନଫର୍ମ କରନ୍ତୁ। ତ ତାପରେ ତାଙ୍କର ସେ ପିଏସ୍ ସାଇକେଲରେ ଆସି ଦ୍ରୌପଦୀ ମୁର୍ମୁଙ୍କୁ ଇନଫର୍ମ କରିଥିଲେ ଯେ ଆପଣ ପାଇଁ ଦିଲ୍ଲୀରୁ କଲ୍ ଆସିଛି, ଆପଣ ରିସିଭ୍ କ'ଣ ପାଇଁ କରୁନାହାନ୍ତି? ତାପରେ ଦ୍ରୌପଦୀ ମୁର୍ମୁ ଜାଣିପାରିଥିଲେ ଯେ ସେ ନିଜେ ଇତିହାସ ହେବାକୁ ଯାଉଛନ୍ତି, ନିଜେ ଇତିହାସ ରଚିବାକୁ ଯାଉଛନ୍ତି, ସେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ପରିଚିତ ହେବାକୁ ଯାଉଛନ୍ତି। ଆଉ ତାଙ୍କର ଗୋଟେ ମୋଟିଭେସନ ୱାର୍ଡ ଆମ ସମସ୍ତଙ୍କୁ ଶୁଣିବାର ଅଛି। ସେ ନିଜେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଭାରତରେ ସାମାଜିକ ବିକାଶ, ଆର୍ଥିକ ବିକାଶ, ସ୍ୱାସ୍ଥ୍ୟର ବିକାଶ ଆଉ ଶିକ୍ଷାର ବିକାଶ ପାଇଁ ପ୍ରଥମେ ଭାରତର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଆତ୍ମାର ବିକାଶ ହେବାର ଅଛି। ଏଇ କଥାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ସରଳରେ ବୁଝିବା, ତାହେଲେ ପ୍ରତ୍ୟେକ ବ୍ୟକ୍ତି ନିଜର ଆତ୍ମାର ବିକାଶ ଯେତେବେଳେ କରିବ, ମାନେ ନିଜର ବିକାଶ କରିବ, ତାହେଲେ ସେଇ ବ୍ୟକ୍ତି ସମାଜର ବଢ଼ୁଥିବା ଦୁର୍ନୀତିକୁ ହଟାଇ ସମାଜକୁ ବିକଶିତ ଆଡ଼େ ଅଗ୍ରସର କରିବ। ଆଉ ସମାଜ ଯଦି ବିକଶିତ ହେବ, ତାହେଲେ ଅଟୋମେଟିକଲି ଦେଶର ବିକଶିତ ହେବ। ସେହିପରି ତାଙ୍କର ଆଉ ଗୋଟିଏ ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ ସବୁବେଳେ ଶାନ୍ତ ସ୍ୱଭାବରେ ଥାଆନ୍ତି, କିନ୍ତୁ ପାର୍ଲାମେଣ୍ଟରେ ତ ଅପୋଜିସନ ପାର୍ଟି ମଧ୍ୟରେ ବହୁତ ବାଦ ବିବାଦ ହୋଇଥାଏ, ତ ଆପଣ ନିଜକୁ କିପରି ହ୍ୟାଣ୍ଡେଲ କରନ୍ତି? ତ ସେ ଏହି କ୍ୱେଶ୍ଚିନ୍ର ଆନ୍ସର ବହୁତ ସଠିକ ରୂପରେ ଦେଇଥିଲେ ଆଉ ସେ ଆନ୍ସରକୁ ଆମ ସମସ୍ତଙ୍କୁ ଶୁଣିବାର ଅଛି। ସେ କହିଥିଲେ ଯେ देखिए, अच्छी चीज को आप ग्रहण कीजिए और खराब चीज को इग्नोर कर दीजिए। आप सबको आप जो ମୁଁ ସବୁବେଳେ ସଠିକ ଆଉ ଦେଶର ହିତରେ ଥିବା ବିଷୟ ଯାକୁ ନୋଟିସ୍ କରେ ଆଉ ଯେଉଁ ବିଷୟଟି ଦେଶର ହିତରେ ନଥାଏ, ସେଇ ବିଷୟକୁ ଇଗ୍ନୋର କରେ। ଆର ଅର୍ଥ ହେଲା, ଆମେ ବି ଆମ ଲାଇଫର ବହୁତ ଖରାପ ଡିସିସନକୁ ନୋଟିସ୍ କରିଥାଉ, ଯାହାଫଳରେ ଆମେ ସକ୍ସେସ୍ ଆଡ଼େ ଅଗ୍ରସର ନ ହେଇ ଅନସକ୍ସେସଫୁଲ୍ ହୋଇଥାନ୍ତି। ଆମେ ବି ଆମ ଲାଇଫର ବହୁତ ଭଲ ଜିନିଷକୁ ନୋଟିସ୍ କରିବାର ଅଛି ଆଉ ଖରାପ ଜିନିଷକୁ ଇଗ୍ନୋର କରିବାର ଅଛି। ଆଉ ଲାଷ୍ଟ, ସେ ଆଜି ଆମ ସାରା ଓଡ଼ିଆବାସୀଙ୍କର ଗୌରବର ପ୍ରତୀକ ଅଟନ୍ତି। ସେ ନିଜର ଶପଥ ଗ୍ରହଣ ଟାଇମରେ ମଧ୍ୟ ଓଡ଼ିଆ ମାଟିକୁ ଭୁଲି ନଥିଲେ, ଓଡ଼ିଆ ସଂସ୍କୃତିକୁ ଭୁଲି ନଥିଲେ। ସେ ନିଜର ଶପଥ ଗ୍ରହଣ ଟାଇମରେ ମଧ୍ୟ ଗୋଟିଏ ଓଡ଼ିଆର ବାକ୍ୟ କହିଥିଲେ ଆଉ ସେ ବାକ୍ୟଟି ହେଉଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ନିଜର ଜୀବନ ପଛେ ନର୍କେ ପଡ଼ିଥାଉ, କିନ୍ତୁ ଜଗତ ଉଦ୍ଧାର ହଉ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜର ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ, ନିଜକୁ ଉନ୍ନତି ଆଡ଼େ ନିଅନ୍ତୁ ଆଉ ନାମ ଜପ କରନ୍ତୁ। ରାଧେ ରାଧେ।